ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ପ୍ରଥମ ନ୍ୟାସନାଲ କ୍ରିଏଟର ଆୱାର୍ଡ ପ୍ରଦାନ କଲେ ମୋଦି। ଭାରତ ମଣ୍ଡପରେ ପ୍ରଥମ ନ୍ୟାସନାଲ କ୍ରିଏଟର ଆୱାର୍ଡ ପ୍ରଦାନ କରିଛନ୍ତି। 20ଟି ବିଭାଗରେ 23 ଜଣଙ୍କୁ ପୁରସ୍କାର କରିଛନ୍ତି ପ୍ରଧାନମନ୍ତ୍ରୀ। କଥାବାଚକ ଜୟକିଶୋରୀ, ୟୁଟ୍ୟୁବର କାମିଆ ଜାନି, ୟୁଟ୍ୟୁବର ରଣଧୀର ଆହ୍ଲାବାଦିଆ, କଣ୍ଠଶିଳ୍ପୀ ମୈଥିଲି ଠାକୁରଙ୍କ ସମେତ ଅନ୍ୟମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ମୋଦି କହିଛନ୍ତି, ଆପଣମାନେ ହେଉଛନ୍ତି ସେହି ଲୋକ ଯେଉଁମାନେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ଭାରତର ଭବିଷ୍ୟ କିଭଳି ହେବା ଦରକାର, ତାହା ଉପରେ ଚର୍ଚ୍ଚା କରିବାକୁ ସଭିଏଁ ଏଠାରେ ଏକାଠି ହୋଇଥିବା ମୋଦି କହିଛନ୍ତି। ନମ୍ବର 2, ମହିଳା ସଶକ୍ତ ହେଲେ ଦେଶ ଆଗେଇବ, କହିଲେ 5ଟି ଅଧ୍ୟକ୍ଷ। ମହିଳା ସଶକ୍ତ ହେଲେ ଦେଶ ଆଗେଇବ। ଅଧା ମହିଳା ସଶକ୍ତ ହେଲେ ଦେଶ ହେବ ସଶକ୍ତ। ବିଜେଡିର ମହିଳା ଦିବସ ଉତ୍ସବରେ ଯୋଗ ଦେଇ ଏହା କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଛନ୍ତି, ମହିଳାମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମହିଳାମାନଙ୍କ ଉନ୍ନତି ପାଇଁ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ମା ମାନଙ୍କୁ କ୍ଷମତା ଦେଲେ ସେମାନେ ଭଲ ଭାବେ ତୁଲେଇବେ ବୋଲି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସଂଖ୍ୟାର 50% ହେଉଛନ୍ତି ମହିଳା। 50% ମହିଳା ସଶକ୍ତ ହେଲେ ରାଜ୍ୟ ଓ ଦେଶକୁ ଆହୁରି ଆଗକୁ ନେବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। 2020ର ଓଡ଼ିଶା ଓ ଆଜିର ଓଡ଼ିଶା ବହୁ ଫରକ। ମହିଳାମାନେ ହେଉଛନ୍ତି ନୂଆ ଓଡ଼ିଶାର ପରିଚୟ। ଲୋକସଭା ନିର୍ବାଚନରେ ଅଧିକରୁ ଅଧିକ ମହିଳାଙ୍କୁ ଟିକେଟ ମିଳିବ। ନମ୍ବର 3, ମହିଳା ଦିବସରେ ମୋଦିଙ୍କ ଭେଟି, 100 ଟଙ୍କା କମିଲା ରନ୍ଧନ ଗ୍ୟାସ ଦର। କମିଲା ରନ୍ଧନ ଗ୍ୟାସ ଦର। ଆଜି ମହିଳା ଦିବସରେ ରନ୍ଧନ ଗ୍ୟାସ ଦର 100 ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ନିଜେ ପ୍ରଧାନମନ୍ତ୍ରୀ ମୋଦି। ସେ ଲେଖିଛନ୍ତି, ଆଜି ମହିଳା ଦିବସରେ ଆମ ସରକାର ରନ୍ଧନ ଗ୍ୟାସ ସିଲିଣ୍ଡର ପ୍ରତି ଦର 100 ଟଙ୍କା ହ୍ରାସ କରିଛନ୍ତି। ଦେଶର ଲକ୍ଷ ଲକ୍ଷ ପରିବାର ଉପରେ ଥିବା ଆର୍ଥିକ ବୋଝକୁ ଏହି ନିଷ୍ପତ୍ତି ହାଲୁକା କରିବ। ଏହା ଆମ ନାରୀ ଶକ୍ତିକୁ ଅଧିକ ଲାଭ ଦେବ। ନମ୍ବର 4, ବାଲୁକା କଳାରେ 500 ଶିବଲିଙ୍ଗ ତିଆରି କଲେ ସୁଦର୍ଶନ ପଟ୍ଟନାୟକ। ମହାଶିବରାତ୍ରି ଅବସରରେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ପୁରୀ ବେଳାଭୂମିରେ ବାଲିରେ ତିଆରି କରିଛନ୍ତି ମହାଦେବଙ୍କ ପ୍ରତିମା। ସେ ପ୍ରାୟ 500 ଶିବଲିଙ୍ଗ ନିର୍ମାଣ କରିଛନ୍ତି, ଯାହାର ଉଚ୍ଚତା ରହିଛି 5 ଫୁଟ। ଏହି ବାଲୁକା କଳା ନିର୍ମାଣ ପାଇଁ 4 ଟନ ବାଲି ବ୍ୟବହୃତ ହୋଇଛି। ଏହି ବାଲୁକା କଳାରେ ସେ ଶାନ୍ତି ପ୍ରାର୍ଥନା, ଓମ୍ ନମ ଶିବାୟ ବାର୍ତ୍ତା ମଧ୍ୟ ଲେଖିଛନ୍ତି। ଏଥିରେ ତାଙ୍କ ବାଲୁକା କଳା ଅନୁଷ୍ଠାନର ଛାତ୍ରମାନେ ସହଯୋଗ କରିଥିଲେ। ସୂଚନା ଥାଉ କି, ବର୍ତ୍ତମାନ ପର୍ଯ୍ୟନ୍ତ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସମଗ୍ର ବିଶ୍ୱରେ 65ରୁ ଅଧିକ ଆନ୍ତର୍ଜାତୀୟ ବାଲୁକା କଳା ଚାମ୍ପିଅନସିପ୍ ଏବଂ ଉତ୍ସବରେ ଅଂଶଗ୍ରହଣ କରିଛନ୍ତି ଏବଂ ଅନେକ ପୁରସ୍କାର ଜିତିଛନ୍ତି। ନମ୍ବର 5, ଭାରତ ଇଂଲଣ୍ଡ ଶେଷ ଟେଷ୍ଟ ମ୍ୟାଚ୍ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 255 ରନରେ ଆଗୁଆ। ଭାରତ ଇଂଲଣ୍ଡ ଶେଷ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ। ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଦମଦାର ବ୍ୟାଟିଂ କରିଛନ୍ତି। ଫଳରେ ଦଳ 473 ରନର ବିଶାଳ ସ୍କୋର କରିପାରିଛି। ଦଳ ପକ୍ଷରୁ ଦୁଇଟି ବ୍ୟାଟ୍ସମ୍ୟାନ୍ ଶତକ ଓ ତିନୋଟି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ମାରିଛନ୍ତି। ଫଳରେ ଦଳ ଏବେ 255 ରନରେ ଆଗୁଆ ରହିଛି। ଏହି ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ହେଲେ ଅଶ୍ୱିନୀ ଓ କୁଲଦୀପଙ୍କ ସ୍ପିନର ଯାଦୁ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ ଇଂଲଣ୍ଡ ଦଳ। ଫଳରେ ଇଂଲଣ୍ଡ 218 ରନରେ ଅଲଆଉଟ୍ ହୋଇଯାଇଥିଲା। ନମ୍ବର 6, 3 ଦିନ ପରେ ରାଜ୍ୟରେ ବଢିବ ତାତି। ରାଜ୍ୟରେ ଗୋଟିଏ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ। ଏଥିପାଇଁ ରାଜ୍ୟରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏହାପରେ ମଧ୍ୟ ଦିନ ଓ ରାତିରେ ତାପମାତ୍ରା ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଦିନ ଓ ରାତିର ତାପମାତ୍ରା 6ରୁ 4 ଡିଗ୍ରୀ ଯାଏଁ ବଢିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। 11 ତାରିଖରୁ ପରବର୍ତ୍ତୀ 3 ଦିନ ମଧ୍ୟରେ ଅନେକ ସ୍ଥାନରେ ଦିନର ତାପମାତ୍ରା ବୃଦ୍ଧି ପାଇପାରେ ବୋଲି ପାଣିପାଗ ପକ୍ଷରୁ ଆକଳନ କରାଯାଇଛି। ନମ୍ବର 7, ଲୋକସଭା ନିର୍ବାଚନ ପୂର୍ବରୁ ଯୁବଗୋଷ୍ଠୀ, କୃଷକଙ୍କୁ କଂଗ୍ରେସର ପାଞ୍ଚ ପ୍ରତିଶ୍ରୁତି। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ଯୁବ ଭୋଟର ଓ କୃଷକଙ୍କୁ ପ୍ରଲୋଭିତ କରିବା ପାଇଁ ପାଞ୍ଚଟି ପ୍ରତିଶ୍ରୁତି ଦେଇଛି। ରାଜସ୍ଥାନର ବନ୍ସୱାଡାରେ ଏକ ରାଲିରେ ଉଦ୍ବୋଧନ ଦେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପ୍ରତିଜ୍ଞା କରିଛନ୍ତି ଯେ, କଂଗ୍ରେସ ଯଦି ଆସନ୍ତା ଲୋକସଭା ନିର୍ବାଚନରେ କ୍ଷମତାକୁ ଆସେ, ତେବେ ଖାଲି ପଡ଼ିଥିବା 30 ଲକ୍ଷ ପଦବୀ ପୂରଣ କରିବ। ଏଥିସହ ସରକାରୀ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ଏକ ଆଇନ ଆସିବ। ଯୁବକଙ୍କ ପାଇଁ ନ୍ୟାୟ ତଥା ଯୁବ ନ୍ୟାୟ ନାଁରେ କଂଗ୍ରେସ ପାଞ୍ଚଟି ପ୍ରତିଶ୍ରୁତି ଦେଇଛି। ଏକ୍ସରେ ଏକ ପୋଷ୍ଟ କରି କଂଗ୍ରେସ ପାଞ୍ଚଟି ପ୍ରତିଶ୍ରୁତି ସଂକ୍ରାନ୍ତରେ ଜଣାଇଛନ୍ତି ଏବଂ ଏଗୁଡ଼ିକ ହେଉଛି, 30 ଲକ୍ଷ ସରକାରୀ ପଦବୀ ପୂରଣ କରିବ। ନମ୍ବର 8, ନୂଆ ଓଡ଼ିଶା ଗଠନରେ ମାଙ୍କ ଅବଦାନ ରହୁ, କହିଲେ ମୁଖ୍ୟମନ୍ତ୍ରୀ। ଗତ 20 ବର୍ଷ ଭିତରେ ଓଡ଼ିଶାର ମହିଳାମାନେ ବହୁତ ଉପରକୁ ଉଠି ପାରିଛନ୍ତି। ରାଜ୍ୟ ସରକାର ସେମାନଙ୍କ ରାଜନୈତିକ, ସାମାଜିକ, ଅର୍ଥନୈତିକ ଅଧିକାରର ସୁରକ୍ଷା ପାଇଁ ପ୍ରତିବଦ୍ଧତାର ସହ ଉଦ୍ୟମ ଜାରି ରଖିଛନ୍ତି। ଆଜି ସ୍ଥାନୀୟ ଲୋକସେବା ଭବନ ସ୍ଥିତ କନଭେନସନ ସେଣ୍ଟରରେ ଆୟୋଜିତ ରାଜ୍ୟସ୍ତରୀୟ ବିଶ୍ୱ ମହିଳା ଦିବସ ପାଳନ ଅବସରରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ମହିଳାମାନେ ଏବେ ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି। ରାଜ୍ୟର 30ଟି ଜିଲ୍ଲା ପରିଷଦ ମଧ୍ୟରୁ 20ଟିରେ ମହିଳାମାନେ ନେତୃତ୍ୱ ନେଉଛନ୍ତି। ନମ୍ବର 9, ସିଏଏ ଏନ୍ଆରସି ଲାଗୁ ହେବାକୁ ଦେବି ନାହିଁ କହିଲେ ଦିଦି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଗୁରୁବାର କହିଛନ୍ତି ଯେ ରାଜ୍ୟରେ ମୁଁ ସିଏଏ ଏବଂ ଏନ୍ଆରସି ଲାଗୁ କରିବାକୁ ଦେବି ନାହିଁ। ମଣିପୁର ହିଂସା ନେଇ ସେ କହିଛନ୍ତି, ବିଜେପି ସରକାର 400ରୁ ଅଧିକ ଟିମ୍ ପଶ୍ଚିମବଙ୍ଗକୁ ପଠାଇଛି। କିନ୍ତୁ ମଣିପୁର ହିଂସାରେ ବିଜେପି ସରକାର ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରିଛନ୍ତି। ମଣିପୁରରେ ଆମର ଭଉଣୀମାନଙ୍କୁ ଜଳାଇ ଦିଆଯାଇଥିଲା। ସେତେବେଳେ କେନ୍ଦ୍ରର ବିଜେପି ସରକାର କେଉଁଠି ଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ନମ୍ବର 10, ମେ 10ରୁ ଭକ୍ତଙ୍କ ପାଇଁ ଖୋଲିବ କେଦାରନାଥ ମନ୍ଦିର। ଭକ୍ତଙ୍କ ପାଇଁ ଖୋଲିବ କେଦାରନାଥ ମନ୍ଦିର। ଆସନ୍ତା ମେ 10 ତାରିଖ ସକାଳ 7ରୁ କେଦାରନାଥ ମନ୍ଦିର ଦ୍ୱାର ଫିଟାଯିବ। ମନ୍ଦିରର ଦ୍ୱାର ଫିଟାଯିବାରେ ମଧ୍ୟ ରୀତିନୀତି ପୂଜା କରାଯାଏ। ପରେ ଶ୍ରଦ୍ଧାଳୁମାନେ ବାବା କେଦାରନାଥଙ୍କ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଚାରିଧାମ ଦର୍ଶନ କଲେ ପୁଣ୍ୟଫଳ ରହିଥାଏ ବୋଲି ଲୋକମାନେ ବିଶ୍ୱାସ କରିଥାନ୍ତି। ଆସନ୍ତା ମେ 10ରୁ କେଦାରନାଥ ମନ୍ଦିର ସର୍ବସାଧାରଣ ଭକ୍ତଙ୍କ ପାଇଁ ଖୋଲାଯିବ ବୋଲି ଘୋଷଣା କରାଯାଇଛି। ପ୍ରତିବର୍ଷ ଅକ୍ଟୋବର ଓ ନଭେମ୍ବର ମାସରେ ଚାରିଧାମ ଦ୍ୱାର ବନ୍ଦ କରାଯାଇଥାଏ। ପ୍ରାୟ 6 ମାସ ପରେ ମନ୍ଦିରର ଦ୍ୱାର ଖୋଲାଯାଇଥାଏ।